ଜଣେ ସନ୍ଥ ବାଟରେ ଯାଉଥିଲେ। ବାଟରେ ଯାଉ ଯାଉ ଦେଖିଲେ ଜଣେ ଶିକାରୀ କି ଚଢ଼େଇ ଧରିକି ପଞ୍ଜୁର ଧରି ଆସୁଛି। ଆସିଲା ସମୟରେ ଭେଟ ହେଇଗଲା। କିରେ ବାପା ତୁ କ'ଣ କରୁଛୁ? ଏସବୁ କ'ଣ? ନା ମୁଁ ଚଢ଼େଇ କିଛି ଧରିକି ଆଣେ, ବିକ୍ରି କରେ ବଜାରରେ, ତାପରେ କ'ଣ କରେ ଯେଉଁ ପଇସା ଆସେ ସେ ପଇସାରେ ମୋ ସଂସାର ଚଳେ। କାରଣ କି ଅପରାଧ କରୁଛୁ ତୁ ଜୀବ ଗୁଡ଼ାକୁ ହତ୍ୟା କରୁଛୁ, ତାଙ୍କ ଶୃଙ୍ଖଳା ତାଙ୍କର ଆନନ୍ଦ ତୁ ଛଡ଼େଇ ନେଉଛୁ, ତୁ ଏତେ ପାପୀ। ସେ କ'ଣ କଲେ, କହିଲା କ'ଣ କରିବା, ତୁ କେତେ ପଇସା ଦେଇକି କିଣୁଛୁ? ନା ଆଜ୍ଞା 100 ଟଙ୍କା ଲେଖା 50 ଟଙ୍କା ଲେଖା। ଠିକ୍ ଅଛି, ଏ ଚଢ଼େଇଟା ମୋତେ ଦେଇଦିଏ। ଚଢ଼େଇ ସବୁ ନେଇଗଲେ, ସେ ପଳେଇଗଲେ। ଏ ଚଢ଼େଇ ମାନଙ୍କୁ କହିଲେ କି ତୁମେ କ'ଣ ଜାଣିପାରୁନ? ଚଢ଼େଇ ଯେତେବେଳେ ଯାଉଛି ତୁମେ ଧରିବା ପାଇଁ, ତୁମେ କ'ଣ କିଛି ବୁଝିପାରୁନ? କହିଲା କେମିତି ବୁଝିବୁ? ଆମକୁ ତ ଆଖି ଦେଖାହେଉଛି ଚାଉଳ ଗୁଡ଼ା, ଦାନା ରହୁଛି ଦେଖିବାକୁ ପଡ଼ୁଛି ନା, ଆମ ଲୋଭ ହେଇଯାଉଛି। କହିଲା ଠିକ୍ ଅଛି, ଆଜିଠାରୁ ମୁଁ ମନ୍ତ୍ର ଦେବି। କି ମନ୍ତ୍ର? ନା ମୁଁ ମନ୍ତ୍ରରେ କହୁଛି ତୁମେ ସମସ୍ତେ ସବୁ ଘୋଷିକି ଡେଲି ମନ୍ତ୍ର ଜପ କରିବ, ଆଉ ତୁମକୁ ବିପଦ ଆସିବ ନା। ସେ କ'ଣ କଲେ ନା ମନ୍ତ୍ର ସାଧୁ କହିଲେ। କ'ଣ ନା ଚଢ଼େଇ ଆଏଗା, ଦାନା ଡାଲେଗା, ଜାଲ ବିଛେଡ଼େଗା, ଉତନେ ମତ ଫସଲା। ଚଢ଼େଇ ମାନେ ଖୁସି ହେଇଗଲେ। ସୁନ୍ଦର ଭାବରେ ଗୀତକୁ ଏମିତି ଭାବରେ ଗାଇଲେ, ଏ ଡାଳରୁ ସେ ଡାଳ, ସେ ଡାଳରୁ ଏ ଡାଳ ଗାଇଲେ, ଚଢ଼େଇ ଆଏଗା, ଦାନା ଡାଲେଗା, ଜାଲ ବିଛେଡ଼େଗା, ଉତନେ ମତ ଫସଲା। ଗୀତ ଗାଇ ଚାଲିଲେ। ଏ ଶିକାରୀଟି କ'ଣ କଲା, କହିଲା ଏଇ ସାଧୁ ମୋ ଭେକାଳ ବୁଢ଼େଇ, ମୁଁ ପରିବାର କେମିତି ପୋଷିବି? କହିଲେ ତଥାପି ଦେଖିବା ଇଏ ଚଢ଼େଇ ପକ୍ଷୀ, ଆମେ କ'ଣ କରିବା ନା କିଛି ଦାନା ପକାଇ ଦେଖିବା, ଟ୍ରାଏଲ୍ ନେବା। ସେ କ'ଣ କଲେ ନା ଖାଦ୍ୟକୁ ପକାଇଦେଲେ, ଜାଲ ବିଛେଇ ଦେଲେ, ଛକିକି ରହିଲା। କିନ୍ତୁ ଗଛରେ ଏ ଡାଳ ସେ ଡାଳ କ'ଣ କଲେ ନା ଚଢ଼େଇ ମାନେ ଗୀତ ଗାଉଛନ୍ତି। କ'ଣ ଚଢ଼େଇ ଆଏଗା, ଦାନା ଡାଲେଗା, ଜାଲ ବିଛେଡ଼େଗା, ଉତନେ ମତ ଫସଲା ଗାଉଛନ୍ତି। କିନ୍ତୁ ତାଙ୍କ ଆଖିକି ଦେଖାଗଲା ସବୁ ଦାନା ପଡ଼ିଛି, ବଡ଼ ବଡ଼ ଦାନା ପଡ଼ିଛି, ତାଙ୍କ ଆଖିକି ଦେଖାଗଲା। ଆଉ ସେ ମନ୍ତ୍ର ଗାଉଛନ୍ତି। ଆସିକି କ'ଣ କଲେ ନା ସେ ଲୋଭ ନ ସମ୍ଭାଳିକି ସେ ଜାଲରେ ପଡ଼ିଲେ। ପଡ଼ିଲା ପରେ କ'ଣ ହେଲା, ଶିକାରୀ କହିଲା ଇଏ ମାନେ ସମସ୍ତେ ଏ ମନ୍ତ୍ର ସିନା ଗାନ କରୁଛନ୍ତି, ଇଏ ବାସ୍ତବିକ ଅର୍ଥ ଜାଣିନାହାନ୍ତି। ସେ କ'ଣ କଲା ନା ସମସ୍ତଙ୍କୁ ଧରିଲା, ଧରିକି ଦଣ୍ଡରେ ପୁରେଇଲା। କଲା ଚଢ଼େଇ ଆଏଗା, ଦାନା ଡାଲେଗା, ଜାଲ ବିଛେଡ଼େଗା, ମତ ଫସଲା ଗାଉଛନ୍ତି। ଦଣ୍ଡୁରୀ ଭିତରେ ଥାଇକି ମୋତେ ଗାଉଛନ୍ତି, କିନ୍ତୁ ସବୁ ଗୁଡ଼ାକ ମରିଗଲେ। କହିବାର କଥା କ'ଣ, ଆମେ ଆଜି ଆମର ନିଜର ବାସ୍ତବତା ଆମେ ଚିନ୍ତା କରିନାହାନ୍ତି, ଆମର ମୂଲ୍ୟ ବୁଝିନାହାନ୍ତି। ସେଥିପାଇଁ ଆଜି ଆମେ ଚଢ଼େଇ ଭଳିଆ ଆଜି କଷ୍ଟ ପାଉଛନ୍ତି। ଯେତେ ଜପ ତପ ଯଜ୍ଞ କଲେ କ'ଣ ହେବ ତାର ଅର୍ଥ ଆମେ ବୁଝିପାରିନାହାନ୍ତି। ସୁନ୍ଦର ଭାବରେ ଆଜି ଭାଇ ବୁଝେଇଦେଲେ ଗାୟତ୍ରୀ ମନ୍ତ୍ର ବିଷୟରେ। ଗାୟତ୍ରୀ ଅମୃତମଣି, ମୁକୁଟମଣି, କାମଧେନୁ, ପରଶମଣି ସବୁ ବିଷୟରେ ଭାଇ କହିଦେଇଗଲେ। କିନ୍ତୁ ଆମେ ବୁଝିଲେ ତ? ଠିକ୍ ସେମିତି ଦୀପ ଆଜ୍ଞା ଠିକ୍ ସେଇଆ କହେ, ହେ ମଣିଷ ଆଜି ନିଜକୁ ପାତ୍ରତା ବିକାଶ କର। ତୁମର ପାତ୍ର ବିକାଶ କଲେ ଭଗବାନ ପରମାତ୍ମା ଅଟୋମେଟିକ୍ ଦେବେ। ଭଗବାନ କେବେ କାହାକୁ ମନା କରିନାହାନ୍ତି। ଆପଣ କିଏ? ଆପଣ କିଏ? ନା ସେଇ ପରମାତ୍ମାଙ୍କର ସନ୍ତାନ, ଯିଏ ଆମର ପରମାତ୍ମା ଆମର ପିତା ଆମକୁ ଦେବେନି? ଦେବେ। ଆପଣଙ୍କ ପାଖରେ 2ଟା ସନ୍ତାନ ଅଛନ୍ତି। ଆପଣ 2ଟା ସନ୍ତାନ ସମାନ ଭଲ ପାଆନ୍ତି ନା କମ୍ ଭଲ ପାଆନ୍ତି? ସମାନ ଭଲ ପାଆନ୍ତି ନା? ଠିକ୍ ସେମିତି ଈଶ୍ୱର ଆମକୁ ଭଲ ପାଆନ୍ତି। କିନ୍ତୁ ଯେଉଁ 2ଟା ପିଲା ଆପଣଙ୍କ ପାଖରେ ଅଛନ୍ତି, ଯଦି ଜଣେ ଆପଣଙ୍କ କଥା ନ ମାନିବ ଆପଣ ଭଲ ପାଇବେ? ପାଇବେ। ଆସିଯିବ ସେଇଠି। ପରମାତ୍ମା ଠିକ୍ ସେଇଆ କରନ୍ତି। ବାପା ମା ଯାହା କରୁଛନ୍ତି ପରମାତ୍ମା ଠିକ୍ ସେଇଆ କରୁଛନ୍ତି। ଗାୟତ୍ରୀ ମାତା ଠିକ୍ ସେଇଆ କରିବେ। କାହିଁକି ନା ଆମେ ତାଙ୍କ କଥାରେ ଚାଲିଲେ, ଯୋଉଦ୍ୱାରା କି ଆମକୁ ସେ ଦଣ୍ଡ ଦେବେ। ଆଜି ଦୀପ ଯଜ୍ଞରେ ଆମେ ଜାଣିବା ପ୍ରତ୍ୟେକ ଦିନ କାହିଁକି ଆମେ ଦୀପ ଜାଳୁଛନ୍ତି। ନା ଦୀପ ଦେବା ହେଉଛି କାରଣ କ'ଣ?